ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଲାଣି ନିଆଳି ନିର୍ବାଚନ ମଣ୍ଡଳୀର ରାଜନୀତି। ମୁଖ୍ୟ ବିଜେଡି ବିଜେପି କଂଗ୍ରେସ ଉଭୟ ରାଜନୈତିକ ଦଳମାନେ ନିଜର କର୍ମୀମାନଙ୍କୁ ନେଇ ଏବେଠାରୁ ନିଜର କର୍ମୀ ସମ୍ମିଳନୀ ବା ସଂଗଠନିକ ସ୍ଥିତିକୁ ସୁଦୃଢ଼ କଲାବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ସାମାଜିକ ସଂଗଠନମାନେ। ଆମେ ଯଦି କହିପାରିବା ପ୍ରଥମ ଥର ପାଇଁ ନିଆଳି ଅଞ୍ଚଳରେ ସାମାଜିକ ସଂଗଠନ ଏହି ରାଜନୈତିକ କ୍ଷେତ୍ରକୁ ଓହ୍ଲାଇଛି ଏବଂ ସଂଗଠନର ନାଁ ହେଉଛି ଅଭିମନ୍ୟୁ। ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଯେଉଁ ରହିଛି ଗ୍ରାମ ପଞ୍ଚାୟତ, ସେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଅଭିମନ୍ୟୁ ସଂଗଠନ ପକ୍ଷରୁ ନିଶ୍ଚିତ ଭାବରେ ପ୍ରାର୍ଥୀ ଦେବାକୁ ନେଇ ଆଜି ଘୋଷଣା କରାଯାଇଛି। ତେବେ କ'ଣ ରହିଛି ଆଗାମୀ ପଞ୍ଚାୟତ ନିର୍ବାଚନରେ ସଂଗଠନର ରଣନୀତି ଏବଂ କିଭଳି ପଞ୍ଚାୟତ ନିର୍ବାଚନକୁ ସାମ୍ନା କରାଯିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଭିମନ୍ୟୁ ସଂଗଠନର ମୁଖ୍ୟ। ଆପଣଙ୍କ ଅର୍ଗସ ନ୍ୟୁଜକୁ ସ୍ୱାଗତ କରୁଛି। ତେବେ ମାନେ ଆପଣଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି ତାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଲକ୍ଷ୍ୟ ଉଦ୍ଦେଶ୍ୟ ଏକ ସାମାଜିକ ସଂଗଠନ, ସମାଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ଇଏ ହେଉଛି ଆମର ପ୍ରକ୍ରିୟା ଲଢ଼େଇ। ଆଜି ସମାଜଟି ରାଜନୀତି କ୍ଷେତ୍ରରେ ଆଜି ପଞ୍ଚାୟତ ସ୍ତରରେ ଆଜି ନଷ୍ଟଭ୍ରଷ୍ଟ ହୋଇଯାଇଛି। ଆଜି ମୋର ମାଆଟି କାନ୍ଦୁଛି ସେଇ ପାଲ ତଳେ, ଆଜି ତା ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ଆଜି ଭାଇଟି ମୋର କାନ୍ଦୁଛି ରାତିରେ ଶୋଇକରି ଆକାଶର ତାରା ଦେଖୁଛୁ, ତା ପାଖରେ ଯୋଜନା ପହଞ୍ଚି ପାରୁନି। ଆଜି 80 ବର୍ଷର ମାଆଟି ଆଜି ଭତ୍ତା ପାଇଁ ବିକଳ ହେଉଛି। ଆଜି ମୋର ସାଧାରଣ ଲୋକଟି ରାସ୍ତାରେ ଗଲାବେଳକୁ ଖାଲ ଢପରେ ଝୁଣ୍ଟୁଛି। ଆଜି ପାଣି ପାଇଁ କୋଟି କୋଟି ଟଙ୍କା ସରକାରଙ୍କର ବ୍ୟବସ୍ଥା ଅଛି, ତାଙ୍କ ଓଭରହେଡ଼୍ ଟାଙ୍କି ଥୁଆ ହେଇଛି କିନ୍ତୁ ତାଙ୍କ ପାଖରେ ପିଇବା ପାଣି ଗଣ୍ଡେ ଟିକେ ମିଳୁନାହିଁ। ଆଜି ଚାଷ କ୍ଷେତ୍ରରେ ମୋ ଚାଷୀ ଭାଇଟି ବିଲରେ ଫାଟି ବର୍ଷା ଅଭାବରୁ ଆଁ କରୁଛି କିନ୍ତୁ କେନାଲ ଅଛି, କେନାଲରେ ପାଣି ଯାଉନି, କୋଟି କୋଟି ଟଙ୍କା କେନାଲରେ ଖର୍ଚ୍ଚ ହେଉଛି। ଆଜି ବିଭିନ୍ନ ପ୍ରକ୍ରିୟାକୁ ଦେଖିଲେ ଆଜି ସରକାରଙ୍କର ଆଭିମୁଖ୍ୟ ପ୍ରତି ପଞ୍ଚାୟତକୁ ସଶକ୍ତିକରଣ କରିବା ଏବଂ ଗୋଟେ ଲୋକ ଏଠି ଦଳ ନଥାଏ ପଞ୍ଚାୟତ ନିର୍ବାଚନରେ, ଏଠି ଲୋକମାନେ ଚୟନ କରନ୍ତି ଗୋଟେ ନେତୃତ୍ୱ। ଆଜି ସେଇ ନେତୃତ୍ୱ ଆଜି ଲକ୍ଷାଧିକ ଟଙ୍କା ପ୍ରତି ପଞ୍ଚାୟତରେ ସରପଞ୍ଚ ଜିତିବା ପାଇଁ ଖର୍ଚ୍ଚ କରୁଛନ୍ତି। ତେଣୁ ପରିଶେଷରେ ଯେତେବେଳେ ଯୋଜନାଟି ତାଙ୍କ ଆଧାରରେ ସାଧାରଣ ଲୋକ ପାଇଁ ଆସିବାକୁ ବସୁଛି, ସେତେବେଳେ ସିଏ ପରିବା ଡାଲାରେ ଯେମିତି ଯୋଜନା ରଖିକି ବିକ୍ରି କରିଲା ଭଳିଆ ବିକ୍ରି ଖରିଦ କରୁଛି। ଏଭଳି ଅବସ୍ଥା ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ, ଏହି ଅବସ୍ଥାକୁ ଆଜି ମା ମାଟି ମଣିଷ ପାଇଁ କିପରି ଭାବରେ ଲଢ଼େଇ କରିହେବ ଏବଂ ଆଜି ରାଜନୀତି କ୍ଷେତ୍ରରେ କିପରି ପରିବର୍ତ୍ତନ ଆଣିହେବ, ପଞ୍ଚାୟତ ସ୍ତରରେ ପରିବର୍ତ୍ତନ ଆଣିହେବ, ତାହାକୁ ଆଜି ସଂକଳ୍ପବଦ୍ଧ ଅଭିମନ୍ୟୁ ସଂଗଠନ ନେଇଛି। ଆଉ ନିଶ୍ଚିନ୍ତ ଭାବରେ ପ୍ରତି ପଞ୍ଚାୟତରେ ଅଭିମନ୍ୟୁ ସଂଗଠନ ମାଧ୍ୟମରେ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ସ୍ତରରେ ମଧ୍ୟ ଆଜି ଆମେ ପ୍ରାର୍ଥୀ ଦେବୁ। ଆପଣ ବିଗତ ଦିନରେ ଭାରତୀୟ କଂଗ୍ରେସ ସହିତ ଥିଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟି ବିଜେପି ସହିତ ଥିଲେ, ଏ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଆପଣମାନେ କହୁଛନ୍ତି ସାଂଗଠନିକ ସ୍ଥିତି ସୁଦୃଢ଼ କରିବେ ଏବଂ ପ୍ରତି ଗ୍ରାମ ପଞ୍ଚାୟତରେ ଆପଣଙ୍କର ପ୍ରାର୍ଥୀକୁ ଠିଆ କରିବେ, ଆଉ କାହାର ସହାୟତା ନେବେ କେଉଁ ଦଳର? ସେମିତି ଦଳର କିଛି ଦଳର ଏଠି ମାଇନ୍ ରଖେନି। ପଞ୍ଚାୟତ ନିର୍ବାଚନ କୌଣସି ଦଳୀୟ ନିର୍ବାଚନ ନୁହେଁ, ପଞ୍ଚାୟତ ନିର୍ବାଚନ ଲୋକମାନଙ୍କର ଇଏ, କେଉଁ ଦଳର ଆଧାରରେ ଏଠି ନିର୍ବାଚନ ଲଢ଼ା ଯାଇପାରିବନି। ଆଜି ଗୋଟେ ସାଧାରଣ ଲୋକ, ଗୋଟେ ସମାଜସେବୀର ଉଦ୍ଦେଶ୍ୟ କ'ଣ? ପରିବର୍ତ୍ତନ। ଆମେ ବିପ୍ଳବୀ, ଆମେ ବିଦ୍ରୋହୀ। ଆମେ ବିଦ୍ରୋହ କେଉଁମାନଙ୍କ ବିରୁଦ୍ଧରେ? ନା ଦୁଷ୍ଟମାନଙ୍କ ବିରୁଦ୍ଧରେ ବିଦ୍ରୋହୀ। ସୁନ୍ଦର ସମାଜ ପାଇଁ ଆମ ଗଠନ ରହିବେ, ଆମ ପାଖରେ ଦଳର ମାଇନ୍ ନଥାଏ, ଆମମାନଙ୍କର ସାଧାରଣ ଖଟିକିଆ ଦିନମଜୁରିଆ ଗରିବ ଲୋକମାନଙ୍କର ସ୍ୱର ଥାଏ, ତେଣୁ ଆମ ଆଗରେ ଦଳ କିଛି ନାହିଁ। ଯେଉଁମାନେ ପଲିଟିକାଲ ପାର୍ଟିମାନେ ଅଛନ୍ତି ସେମାନେ ରାଜନୈତିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ଏବଂ ନିର୍ବାଚନରେ ଭାଗ ନିଅନ୍ତି, ହଠାତ୍ କ'ଣ ଏମିତି ନିଆଳି ନିର୍ବାଚନ ମଣ୍ଡଳୀରେ ହେଲା ଯେ ଯେଉଁ ସାମାଜିକ ସଂଗଠନମାନେ ଏଥିରେ ଭାଗ ନେଉଛନ୍ତି? ଆଜି ବିଭିନ୍ନ ପ୍ରକାର ଅବସ୍ଥା ଦେଖାଦେଇଛି, ଆପଣମାନେ ଦେଖୁଥିବେ। ପ୍ରତି ପଞ୍ଚାୟତକୁ ଦେବା ଲକ୍ଷ ଲକ୍ଷ ଆଜି ଅଭିଯୋଗ, ପ୍ରତି ଲୋକର ଅଭିଯୋଗ, ପ୍ରକୃତ ହିତାଧିକାରୀ ପାଖରେ ତା ଯୋଜନା ପହଞ୍ଚୁ ନାହିଁ। ଯେଉଁଠିକି ରାସ୍ତା ପାଇଁ ଗୋଟେ ଲୋକର ସାଇକି ରାସ୍ତା ନାହିଁ, ଆଜି ଯଦି ଗୋଟେ ପୋଖରୀ ଖୋଳା ହେଉଛି ତାଙ୍କ ପାଇଁ, ସେ ପୋଖରୀରେ 5-5 ଥର ବିଲ୍ ହେଉଛି। ଆଜି ଯଦି ଗୋଟେ ତାଙ୍କ ପାଇଁ କିଛି କାର୍ଯ୍ୟ କରାଯାଉଛି ସେଥିରେ କୋଟି କୋଟି ଟଙ୍କାର ହଡ଼ପ ହେଉଛି। ବିଭିନ୍ନ ପ୍ରକାର ଗରିବ ନାଁରେ ଯେଉଁ ହଡ଼ପଟା ଚାଲିଛି ତାହାକୁ ରୋକିବାର ପ୍ରୟାସ ଆଜି ଅଭିମନ୍ୟୁ ସଂଗଠନ, ଆଜି ସାମାଜିକ ସଂଗଠନ ତାହାକୁ ଆଜି ଆଜି ଏଇ ଇଏକୁ ଯୁଦ୍ଧକୁ ରଣାଙ୍ଗନକୁ ଓହ୍ଲାଇଛି। ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ ଅଭିମନ୍ୟୁ ସାମାଜିକ ସଂଗଠନ ପକ୍ଷରୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେଥିପାଇଁ ସେମାନେ ପ୍ରସ୍ତୁତ ହୋଇସାରିଲେଣି। ଆଜ୍ଞା, ଆପଣମାନେ ପଞ୍ଚାୟତ ନିର୍ବାଚନକୁ ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କ ପାଖରେ ମୁଦ୍ଦା କ'ଣ? ନିଆଳିକି ନେଇ ଆପଣଙ୍କ ପ୍ରସଙ୍ଗ କ'ଣ? କିନ୍ତୁ ଏଇ ରାଙ୍ଗିଳା ପଞ୍ଚାୟତରେ ଯେଉଁ ବହୁତ ଦୁର୍ନୀତି ହୋଇଥିବାରୁ, ବହୁତ ଅସୁବିଧା ହୋଇଥିବାରୁ ଲୋକମାନେ ଗୋଟେ 70 ବର୍ଷ 80 ବର୍ଷ ଲୋକ ଭତ୍ତା ପାଇପାରୁନାହିଁ ଏବଂ ରାସ୍ତାଗୁଡ଼ିକୁ ଘାଟରେ ଯାଇପାରୁନାହିଁ, କିନ୍ତୁ ଯାହାର ଯାହାର ଅସୁବିଧା ଘରଟେ କରିବା ପାଇଁ ତା'ର ଜାଗା ନାହିଁ, କିନ୍ତୁ ରହିବା ପାଇଁ ଭାରି ଅସୁବିଧା ହେଉଛି ଏବଂ ଏହାର ଦୁର୍ନୀତି ଦେଖି ଆମେ ସେଦିନ ଅଭିମନ୍ୟୁ ସଂଗଠନ ଦ୍ୱାରା ଏହାର ଲଢ଼େଇ ଜାରି ରଖିଛୁ। ଆଗାମୀ ଦିନରେ କ'ଣ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ଲକ୍ଷ୍ୟ ସରପଞ୍ଚ ରହିବା ପାଇଁ ଯୋଜନା ଚଳାଇଛୁ, ଅଭିମନ୍ୟୁ ସଂଗଠନ ସରପଞ୍ଚ ଛିଡ଼ା ହେବା ପାଇଁ ଯୋଜନା ଚଳାଇଛି। ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ ଆପଣମାନେ କ'ଣ କହିବେ ଯେ ଆପଣମାନଙ୍କର ଆପଣମାନଙ୍କ ଅଞ୍ଚଳର ସମସ୍ୟା କ'ଣ ରହିଛି, କେଉଁ କେଉଁ ସମସ୍ୟା ନେଇକରି ଯେଉଁ ସମାଧାନ ହୋଇପାରିଲାନି ତାପରେ ଆପଣମାନେ ଏପରି ନିଷ୍ପତ୍ତି ନେଇଛନ୍ତି? ଆମ ସମସ୍ୟା ହେଲା ବର୍ତ୍ତମାନ ଆମର ଫନି ମହାବାତ୍ୟାରେ 2000 ବର୍ଜିକଣ ଭାଙ୍ଗିଗଲା। ସରକାର କହିଲେ ଯେ 5 ବର୍ଜ ପାଇଁ 15,000 ଟଙ୍କା ଘୋଷଣା କଲେ, କିନ୍ତୁ ସେ 15,000 ଟଙ୍କା ତ 15,000 ଟଙ୍କା ବି ଦେଲେନି। ତେଣୁକରି ଆମେ ଆଉ ସରକାରଙ୍କ ଉପରେ ଆମର ଭରସା ନାହିଁ, ଇଏ ସରକାରଙ୍କ ଉପରେ ଆମର ଭରସା ନାହିଁ, ଆମେ ଆମର ନୂତନ ସରକାର କରିବୁ। ତେଣୁକରି ଆମ ସାମାଜିକ ସଂଗଠନର ଅଭିମନ୍ୟୁ ସାମାଜିକ ସଂଗଠନର
तरफ आम ओल्ल आम आम सरपंच प्रार्थी हबु एवं आम नूतन संगठन करूँ राजनीति कर लोक मान सेवा कर राजनीतिक दल पर साधारण लोक मान आस्था ना से बोधे से सामाजिक संगठन रही है नियाली अंचल अभिमन्यु एथरक निर्वाचन प्रक्रिया में भाग ने जाते आम सहित आज किसी कर्मी मैंने अच्छा प्रतिक्रिया ना आपने कौन पर निष्पत्ति ना आप क्या कौन जो मैंने शासन में अच्छा जो मैंने तीन प्रमुख दल अच्छा बारंबार जितुंच आप क्या कौन शुणिले बाध्य निष्पत्ति ने हनीर जिते वर्ज सब भागीगला शासक दल मैंने पाखे भी आम जा पहुँचल से मैंने प्रतिश्रुति तुम पैसा मिलजि अफिस् तरफ बहुत बारंबार इनक्वारी होगापर से फटो उठे ने जो ना आएगा से ना आउ थे इनक्वारी करने आमको अफिस् भी डाकिले से ना को आउ थे जांच कले कलापर कह सब ठीक अच्छे एथर तुम पैसा मिलजि एम छस बर्षे आमको देखेले तापर आम थे एम एल ओं पाखक भी गलु एम एल कहे पैसा ना आसू दिहब तुम जाओ व्यस्त हो पैसा तुम मिल कहीं एमती वर्ष चलीगला ता बाद अभिमन संगठन अभिमन भाई आम पारे पहुँचे संगठन मध्यम आम निरी बाबद आंदोलन कलु आंदोलन आम जो दाबीपत्र रखिलु से दाबीपत्र से ने देलापर आम से बाबद आगे चु अभिमन संगठन जुआर जी आम सियाड़ जी निश्चित भाव प्रतिक्रिया देखुले निियाली निर्वाचन आसुवा बेले निियाली त्रिस्तरीय पंचायत निर्वाचन आसुवा बेले एठार प्रसंग मलमाल रही समस्या अधिक रही प्रसंग गुड़ी किभली भाव लोकों पाक नहीं हे और लोक मान आस्था और विश्वास जीति सामाजिक संगठन किभली भाव आगे बढ़ा ता देखा बाकी रहा कटक जिला निियाली देवव्रत राय अर्गस न्यूज।